ସାର୍ ନାଁ କହିଲେ ମୋ ନାଁ ରଞ୍ଜନ ପରିଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ ରାକମା। ରଞ୍ଜନ ପରିଡ଼ା। ଆଜ୍ଞା, ରଞ୍ଜନ ପରିଡ଼ା ଘର ରାକମା, କୋଉଠି? ନୟାଗଡ଼ ଡିଷ୍ଟ୍ରିକ୍ଟ ରାକମା। ନୟାଗଡ଼ ଜିଲ୍ଲା। ଆଚ୍ଛା, କ'ଣ ଅନୁଭୂତି ଅଛି? ମୁଁ ସେଇଟା ଟ୍ରିଟମେଣ୍ଟ ବହୁତ ଜାଗାରେ ହସ୍ପିଟାଲରେ ଦେଖେଇଲି, କିନ୍ତୁ ଠାକୁରଙ୍କ କୃପାରୁ ଆସିକି ଠାକୁରଙ୍କୁ ଜଣେଇଲି ଏମିତି ମୋର ପ୍ରୋବ୍ଲେମ୍ ହେଇଛି। ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କଲି, ଆଉ ପ୍ରପର୍ ମେଡ଼ିକେସନରେ ରହିଲି। ଗୋଟେ ମାସ ଭିତରେ ପୁରା ଚମତ୍କାର। ଗୋଟେ ମାସ ଭିତରେ ମୋର ଫାଇବ୍ରୋସିସ୍ ରିପୋର୍ଟରୁ ପୁରା ଠିକ୍ ରିପୋର୍ଟ ଆସିଗଲା। ଏଠି ଠାକୁରଙ୍କ କୃପାରୁ ଆସିକି ଠାକୁରଙ୍କର ଭିକ୍ଷା ନେଇଥିଲି, ପ୍ରଭୁ ମୋତେ ଭଲ କରିଦିଅନ୍ତୁ। କିନ୍ତୁ ଜଗନ୍ନାଥଙ୍କର ଏତିକି କରୁଣା କୃପା, ସେ ମୋ ଉପରେ ଆଶୀର୍ବାଦ କରି ମୋତେ ଭଲ କରିଦେଲେ। ଆଉ ଏମିତି ବହୁତ ଅନୁଭୂତି ଅଛି। ଗୋଟେ ନୂତନ ଗୃହ କରିଛି, ତା'ର ପ୍ରତିଷ୍ଠା କରିବା ପାଇଁ ଜଗନ୍ନାଥ ଠାକୁରଙ୍କୁ ଆସିଛି ଇଏ ପରେ ଅଭିନନ୍ଦନ କରିବା ପାଇଁ, ଠାକୁରଙ୍କୁ ଇଏ ଆସିଛି ପୂଜା କରିବା ପାଇଁ। ଫେବୃଆରୀ 22 ଅଛି, ଭଲ ଦିନ, ସବୁ କମ୍ପ୍ଲିଟ୍ ହେଇଯାଇଛି ତ? ଫେବୃଆରୀ 20ରେ ଘର ପ୍ରତିଷ୍ଠା କରି 20ରେ କରିଛନ୍ତି ତ? ଠିକ୍ ଅଛି, 20 ବି ଦିନ ଅଛି, ଭଲ। ଯାଅ ଘର ପ୍ରତିଷ୍ଠା କର। କ'ଣ କର? ମୁଁ ଆକ୍ଚୁଆଲି ଟାଟା ଷ୍ଟିଲ୍ ସହିତ ଗୋଟେ ସର୍ଭିସ୍ ବିଜନେସ୍ କରେ, ଟାଟା ଗ୍ରୁପ୍ ସହିତ। ଟାଟା ଗ୍ରୁପ୍ ସହିତ ଯୋଡ଼ି ହେଇକି ଅଛନ୍ତି। ବଢ଼ିଆ ଆଉ, ଭାରତର ନାମୀ ଦାମୀ କମ୍ପାନୀ। ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତେ? ବାର୍ତ୍ତା ଦେବି ଏହା ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ସାହାଯ୍ୟର ଅନୁଭୂତି, ସବୁ କ୍ଷେତ୍ରରେ ସାହାଯ୍ୟର ଅନୁଭୂତି ବହୁତ ଜାଗାରେ ଅଛି। ସମସ୍ତଙ୍କୁ ସାହାଯ୍ୟ, ଆପଣଙ୍କର ପ୍ଲାଟଫର୍ମ ଅଛି, ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବେ। ତେଣୁ ସବୁ ଦର୍ଶକମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, କାରୁକାର୍ଯ୍ୟ ଯେତିକି ପାରିବେ, ଦୁଃଖୀ ଦରିଦ୍ର ଯେକୌଣସି ପ୍ଲାଟଫର୍ମ ଆପଣଙ୍କର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଭଗବାନଙ୍କର ଚେତନା ରହୁ। ଏହା ହିଁ ଗୋଟେ କଥା ଆସୁଛି ଯେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଆଜ୍ଞା ସବୁଦିନ ସକାଳୁ ହିଁ ସୁରୁ ହୁଏ, 5ଟାରୁ ସୁରୁ ହୁଏ ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ ଏମିତି ମଝିରେ ଏମିତି ଗୋଟେ ଅଚାନକ ଛୋଟ ଗୋଟେ ଆପଣଙ୍କୁ ଇଏ କହିବ ଅନୁଭୂତି। ଜୟ ଜଗନ୍ନାଥ ଟିଭିର ଚ୍ୟାନେଲଟା ସ୍ୱତନ୍ତ୍ର ବନ୍ଦ ହେଇଗଲା କିଛି ଦିନ ପାଇଁ। ଟାଟା ସ୍କାଏର ଜୟ ଜଗନ୍ନାଥ ଟିଭିଟା ଚ୍ୟାନେଲଟା କିଛି ଦିନ ପାଇଁ ବନ୍ଦ ହେଇଗଲା। ଯେତେ ବି ଚେଷ୍ଟା କଲୁ, ବହୁତ ଟେକ୍ନିସିଆନ୍ ଆସିଲେ, କିନ୍ତୁ ଠିକ୍ କରିପାରିଲେନି। ସେମିତି ମୁଁ ତାଙ୍କୁ ସଦାବେଳେ ଟାଟା ସ୍କାଏକି କଲ୍ କରେ, ଆପଣ ଜୟ ଜଗନ୍ନାଥ ସବୁ ଚ୍ୟାନେଲ୍ ଆସୁଛି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲଟା କାହିଁକି ଆସୁନି ଆଜ୍ଞା? ସେମାନେ ତାଙ୍କର ଟେକ୍ନିସିଆନ୍ ତିନି ଥର ଟେକ୍ନିସିଆନ୍ ପଠାଇଲେ, ତଥାପି ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ଆସିଲାନି। ଆଉ ସବୁ ସାର୍ଥକଠୁ ଧରିକି ଅଲଗା ଯେତକ ଚ୍ୟାନେଲ୍ ସବୁ ଆସେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ହିଁ ଆସେନି। ଏମିତି ଗୋଟେ ଦିନ ଅଚାନକ ସେ ତାଙ୍କର ଟେକ୍ନିସିଆନ୍ ସିଏ ଅଚାନକ ସକାଳୁ ମୁଁ ଉଠୁଛି, ଫୋନ୍ କଲେ, ଆଜ୍ଞା ଆଜି ପହଞ୍ଚୁଛି, ଆପଣଙ୍କର ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେଇଯାଇଛି, କିଛି ଗୋଟେ ସଫ୍ଟୱେର୍ ଇସ୍ୟୁ ଥିଲା, ଆଉ ମୁଁ ଆଜି ଠିକ୍ କରେଇଦେବି। ମୋତେ ଆଜି ପୁରୀ ଯିବାର ଅଛି ତ, ମୁଁ ଘଣ୍ଟାଟେ ଭିତରେ ଆପଣଙ୍କର ଠିକ୍ କରେଇଦେବି। ମୁଁ ଆଶ୍ଚର୍ଯ୍ୟ ଲାଗିଲି, ଡେଲି ଆମେ ଜଗନ୍ନାଥ ଚ୍ୟାନେଲରେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିବାକୁ ଚାହୁଁଛୁ, ସେ ଅଚାନକ ତାଙ୍କ ତରଫରୁ ଫୋନ୍ କରିକି କହୁଛନ୍ତି, ନା ଆଜ୍ଞା ଆଜି ମୁଁ ପୁରୀ ଯାଉଛି, ଆପଣଙ୍କ କାମଟା କରିଦେଇକି ଯିବି। ଦେଖନ୍ତୁ ଜଗନ୍ନାଥଙ୍କର ଭାବନା ଏତେ ତାକୁ ଆକୃଷ୍ଟ କରିଥିଲା, ତାଙ୍କ ମନକୁ ଏତେ ଇଏ କରିଥିଲା, ଭାବିଥିଲେ ଲୋକଟା ମୋତେ ଡେଲି ଫଲୋଅପ୍ କରୁଛି, ମୁଁ କିନ୍ତୁ କରିପାରୁନି, କିନ୍ତୁ ଜଗା ପାଖକୁ ଯାଉଛି। ହୁଏତ ସେ ସତ କହିପାରିଥାନ୍ତି, ମିଛ କରିଥାନ୍ତି, ମୁଁ ସେଇଟା ଜାଣେ ନା, କିନ୍ତୁ ସେ ଆସିକି ଠିକ୍ କରିକି ତାପରେ ସେ ପୁରୀ ଆସିଥିଲେ। ଏମିତି ଗୋଟେ ଏଇଭଳିଆ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।